ଦାବି ପୂରଣ ଲାଗି ଆଜିଠାରୁ ଜେଲ୍ କର୍ମଚାରୀମାନେ ଆମରଣ ଅନଶନରେ ବସିଛନ୍ତି। ରାଜ୍ୟ ଜେଲ୍ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ରାଉରକେଲା ସ୍ୱତନ୍ତ୍ର କାରାଗାରର କର୍ମଚାରୀମାନେ ଜେଲ୍ ପରିସରରେ ଅନଶନ ଆରମ୍ଭ କରିଛନ୍ତି। ଏହି ସମୟରେ କୌଣସି କର୍ମଚାରୀ ଖାଦ୍ୟ ଗ୍ରହଣ କରିବେ ନାହିଁ, କିନ୍ତୁ ନିଜର ଡ୍ୟୁଟି କରିବେ। ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ 31 ଜଣ କର୍ମଚାରୀ ଥିବାବେଳେ 20 ଜଣ ଅନଶନରେ ବସିଛନ୍ତି, ଅନ୍ୟ 11 ଜଣ ଡ୍ୟୁଟି କରୁଛନ୍ତି। ଗ୍ରେଡ୍ ପେରେ ବୃଦ୍ଧି, ପୁରୁଣା ପଦୋନ୍ନତି ଲାଗି ନିୟମ ଲାଗୁ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400 ରୁ 1400 ଟଙ୍କାକୁ ବୃଦ୍ଧି ଆଦି ଦାବିରେ ଜେଲ୍ କର୍ମଚାରୀ ଆମରଣ ଅନଶନରେ ବସିଛନ୍ତି। ଅନଶନରତ କର୍ମଚାରୀଙ୍କ ସ୍ୱାସ୍ଥ୍ୟବସ୍ଥା ବିଗିଡ଼ିଲେ ସେଥିପାଇଁ ସରକାର ଏବଂ ଜେଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି କୁହାଯାଇଛି। ବିଭିନ୍ନ ଦାବି ନେଇ ଜେଲ୍ କର୍ମଚାରୀମାନେ 13 ସେପ୍ଟେମ୍ବରରୁ କଳା ବ୍ୟାଚ୍ ପିନ୍ଧି କାମ କରୁଥିଲେ, ମାତ୍ର ସରକାର ଦାବି ପୂରଣ ନ କରିବାରୁ କର୍ମଚାରୀମାନେ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। 13 ତାରିଖରୁ ଆମେ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧରିଛୁ ପିନ୍ଧିଥିଲୁ, ଏବଂ 25 ତାରିଖରୁ ଆଜି ଆମେ ଆମର ସଂଘର୍ଷ ଷ୍ଟ୍ରାଇକ୍ ଆରମ୍ଭ କରିଛୁ। ଆମର 5ଟି ଦାବି ଅଛି। ପ୍ରଥମ ଦାବି ହେଲା ୱାର୍ଡରମାନଙ୍କର ଦରମା ଗ୍ରେଡ୍ ପେ ଯେଉଁଟା 1900 ଅଛି ତାକୁ 2000 କରିବା ପାଇଁ, ଏବଂ ଚିଫ୍ ହେଡ଼୍ ୱାର୍ଡରମାନଙ୍କ ଯେଉଁଟା ଗ୍ରେଡ୍ ପେ 2000 ଅଛି ତାକୁ 2400 କରିବା ପାଇଁ, ଏଇଟା ଆମର ପ୍ରଥମ ଦାବି। 2 ନମ୍ବର ଦାବି ହେଲା ଯେଉଁଟାକି ଆମର ପଦୋନ୍ନତି, ଚିଫ୍ ହେଡ଼୍ ୱାର୍ଡରର ପଦୋନ୍ନତି ୱାର୍ଡରୁ ଚିଫ୍ ହେଡ଼୍ ୱାର୍ଡ ପାଇଁ ସେଇଟା ବନ୍ଦ କରି ଦିଆଯାଇଛି, ସେଇଟାକୁ ପୁନର୍ବାର 2012 ମ୍ୟାନୁଆଲ୍ ହିସାବରେ ତାକୁ ଆରମ୍ଭ କରିବା ପାଇଁ। 3 ନମ୍ବର ଦାବି ହେଲା ଆମର ଯେଉଁଟା ଫୁଡ଼ିଙ୍ଗ ଆଲାଉନ୍ସ 400 ରୁ 1400କୁ ବୃଦ୍ଧି କରିବା ପାଇଁ। 4 ନମ୍ବର ହେଲା ଆମର ସବ୍ଡିଭିଜନାଲ ଟ୍ରାନ୍ସଫର ଯେଉଁଟାକୁ ବନ୍ଦ କରି ଦିଆଯାଇଛି ଆମ ଷ୍ଟାଫ୍ମାନଙ୍କର, ସେଟାକୁ ପୁନର୍ବାର ଲାଗୁ କରିବା ପାଇଁ। ଏବଂ 5 ନମ୍ବର ଦାବି ହେଲା 13 ମାସିଆ ଦରମାକୁ ପୂର୍ଣ୍ଣ ଭାବରେ ଦେବା ପାଇଁ। ଏଇଟା ଆମର 5 ଦଫା ଦାବି ଆଜ୍ଞା। ଏଇଟା ମହାସଂଘ ଯେପର୍ଯ୍ୟନ୍ତ ଆମକୁ ପୁନର୍ବାର କିଛି କର୍ତ୍ତବ୍ୟର ଆଗକୁ ଯିବା ପାଇଁ ଯେମିତି ନିର୍ଦ୍ଦେଶ ଦେବ, ଆମେ ସେମିତି ନିର୍ଦ୍ଦେଶରେ ଆମର ଚାଲିବୁ।